ମୁଁ ପ୍ରୁଫ୍ ରଖିଥିବି ଏକା ଏକା ଖାଇବାର ହେଲା। ଯୋଉଦିନ ମୋତେ କହିବ ତମେ ଏକା ଏକା ଖାଇ ଦେଉଛୁ ଆଉ ମୋ ପାଇଁ ଅପେକ୍ଷା କରୁନୁ, ସେତେବେଳେ ସେ ପ୍ରୁଫ୍ଟା ଦେଖେଇବି ଯେ ଏକା ଏକା କିଏ ଖାଉଛି। ହଁ ମୁଁ ଜାଣିଛି, ସାବିତ୍ରୀ ଦିନ ମୋ ବାପା ଯେମିତି ଆଣନ୍ତି ମାଛ ଚିକେନ, ମୋର ଯୋଉଦିନ ଓଷା ଥିବ ସେଇଦିନ ଧରିକି ଆସନ୍ତି, ତମେ ଏମିତି ଧରିକି ଆସିବ ଆଉ ଖାଇବା ଜିନିଷ ଆଉ ଅଲଗା ଦିନ ତ କାହିଁ ଧରିକି ଆସୁନ। ଏଟାକୁ କହନ୍ତି ସ୍ୱାର୍ଥପର ଲୋକ। ନାନ ନା ପାନ, ମୁଁ ନାନ ଖାଉନି। ନାନ ନା ମୁଁ ନାନ ଖାଉନି ପୁରା କହିଲି। ତମେ ଜାଣିନ କି? ଆଜି ଫାଷ୍ଟ ଟାଇମ୍ ଜାଣିଛ ନା କଣ? ନା ପ୍ରଥମ ଥର ସାବିତ୍ରୀ କରୁଛୁ?